हेलो फ्रेंड्स, नमस्कार, जय जगन्नाथ। आउ आते राति रे वीडियो करिवार कारण एही जे आमे आज झारसुड़ा पड़ोचु आउ ट्रेन राति 12:30 रे जो उत्कल एक्सप्रेस रे अछि तो प्राय तो जेबेटु मु झारसुड़ा गलिनि सब बेले ही ट्रेन टी राति गोटे रे ही जाय बहुत हैरान। तो एठी हमरो लगेज ଗୋଟେ ବ୍ୟାଗ୍, ତା ବାପାର ଗୋଟେ, ମୋର ଗୋଟେ, ଆଉ ଗୋଟେ ସବୁ ଶାଶୁ ମାଆଙ୍କର ଆଚାର ଟିକେ ଆଉ ଓ ସଜନା ନାଟି, ଏମିତି ସବୁ ନର୍ମାଲ ଜିନିଷ। ତାପରେ ଗୁମୁ ପୁରା ଏତେ ରାତି ଯାକେ ସେ ଚାହିଁବନି, ଗୁମୁ ଶୋଇଦେଇଛି। ପୁରା ରେଡ଼ି ହେଇକି ଶୋଇଛି ଆଉ ଖାଲି ଉଠିବ ଯିବ। ଏଠି ମୁଁ ତା'ର ଥର୍ମୋଫ୍ଲାସ୍କରେ ଗରମ ପାଣି ପୁରାଉଥିଲି କାଲି ସକାଳେ ମର୍ଣ୍ଣିଂରେ ଖାଇବ ଯେଉଁ ଟ୍ରେନ୍ରେ, ଟିକେ ଗରମ ପାଣି ଆଉ ତା'ର ପିଡ଼ିଆସିଓର ମିଶାଇଦେଲେ ଛତୁଆ ଖାଇଦେବ ସେ। ସବୁବେଳେ ଝାରସୁଗୁଡ଼ା ଯାଏ ମାନେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ ଯାଉଛୁ, କିନ୍ତୁ ଏଥର ମୋର ସେଇ ଏକ୍ସାଇଟମେଣ୍ଟଟା ନାହିଁ, କାହିଁକି ଜାଣେନି, କିନ୍ତୁ ଯିବାକୁ ଏତେ ଇଚ୍ଛା ହେଉନି କାହିଁକି ଜାଣି। ତା ବାବାକୁ ବି ମୁଁ 3 ଥର କହିସାରିଲିଣି ମୋତେ ଏଥର ଯିବାକୁ ଇଚ୍ଛା ନାହିଁ। ଆଉ ଘର କାମ ଯାହା ବି ବାଉଣ୍ଡ୍ରି ୱାଲ୍ ହେଇଥାନ୍ତା, କ'ଣ ରହିଲି ଏତେ ଦିନ, ଜମା ବି ସେ ମିସ୍ତ୍ରୀ କେହି ଆସିଲେନି ଆଉ ମଥିବା ଭିତରେ ତ ହେଇପାରିଲାନି। କାଲିଠୁ ଆସିବେ କହିଛନ୍ତି, ମାଆ ଟିକେ ହଇରାଣ ହେଇଯିବେ, ମୁଁ ଟିକେ ଥିଲି ହେଲ୍ପ ହେଇଯାଉଥିଲା, ସେ ଲାଗି ହଉ କି ଆଉ କିଛି ରିଜିନ୍ ଜାଣି ତ ନାହିଁ, କିନ୍ତୁ ମୋତେ ଏଥର ଯିବାକୁ ଜମା ଇଚ୍ଛା ନାହିଁ। ଏ 10:00 ବେଳେ ବସିକି ସବୁ ପ୍ୟାକିଂ କରିଛି, ଦିନଭର ମୁଁ ପ୍ୟାକିଂ କରିନଥିଲି। ଆମ ଅଟୋ ଆସିବ 12:30 ବେଳେ, ଫୋନ୍ ହେଇଗଲାଣି, ଦେଖା ହେବ ଷ୍ଟେସନରେ ଦେଖା ହେବ ନହେଲେ ଝାରସୁଗୁଡ଼ା ପହଞ୍ଚିକି ଦେଖା ହେବ। ଆଉ ତମେ କୁଆଡ଼େ ଯାଉଛ କି, ହଉ ଟିକେ ଯିବୁ ନା, କୁଆଡ଼େ ଯିବୁ, ଟ୍ରେନ୍ରେ ଯିବୁ କେଉଁଠିକି, ଟ୍ରେନ୍ରେ ଯିବୁ ଯେ କେଉଁଠିକି ଯାଉଛେ, ଟ୍ରେନ୍ ଆଇଲା ବାଲେଶ୍ୱର ଷ୍ଟେସନ ର ରାତି 12:30 ଦୃଶ୍ୟ, ସମସ୍ତେ ଟ୍ରେନ୍ ଅପେକ୍ଷାରେ। ଟ୍ରେନ୍ ଚଢ଼ିବା ପରେ ରାତିରେ ପୁରା ଶୋଇଯାଇଥିଲୁ, ସକାଳେ ରାଉରକେଲା ପାଖାପାଖି ହେଇଗଲାଣି ଟ୍ରେନ୍, ଉଠୁଛୁ ସମସ୍ତେ। ଏଇଟା କେଉଁ ପାହାଡ଼ ଜାଣିନି, ତା ବାବା କହୁଛନ୍ତି ରାଉରକେଲାର ଯେଉଁ ବୈଷ୍ଣୋଦେବୀ ଅଛନ୍ତି ସେଇ ପାହାଡ଼ ବୋଲି, କିନ୍ତୁ ଏକ୍ଜାକ୍ଟଲି ଜାଣିନାହିଁ କେଉଁ ପାହାଡ଼। ଗୁନୁ ଉଠିବା ପରେ ତା'ର ଟ୍ରେନ୍ରେ ମସ୍ତି ଆରମ୍ଭ ହେଇଯାଇଛି, ଷ୍ଟାର୍ଟିଂ ହେଇଛି ଖାଇବା ତା'ର ବିସ୍କୁଟ୍ରୁ। ଯେବେ ବି ଦେଖିଦେବ କ୍ୟାମେରା ଅନ୍ ଅଛି, କିଛି ନା କିଛି ଖୁରାପାତି ସେ ଆରମ୍ଭ କରିବ। ତା ବାବା ଖାଲି ଭାବୁଛନ୍ତି ଯେତେବେଳେ ଦେଖିଲେ କ୍ୟାମେରା ଅନ୍ କରି ଭିଡ଼ିଓ କରୁଛି। ଆମ ଫ୍ରଣ୍ଟ ସିଟ୍ରେ 2 ଛୋଟ ଛୋଟ ପିଲା ଥିଲେ, ଗୁନୁର ଏମିତି ହରକତ ଦେଖିକି ସେ ଝିଅ ଆସିକି ଅନଉଛି, କେଉଁଠି ଏମିତି କ'ଣ ଦେଖିକି କରୁଛି। ସେ ରାତି ଶୋଇବାଠୁ ସକାଳ ଉଠିବା ପର୍ଯ୍ୟନ୍ତ ସେଇ ଡଲ୍ଟାକୁ ସାଙ୍ଗରେ ଧରିଛି, କେବେ ବି ତା ପାଖରୁ ଛାଡ଼ୁନାହିଁ ସବୁବେଳେ। ଗୁନୁ ଏମିତି ଝାରସୁଡ଼ାରେ ଗୋଟେ ଡଲ୍ ରଖିଛି, ସେ ପିଲା ତା'ର ଟ୍ରେନ୍ରେ ବି ସେ ଡଲ୍କୁ ସାଙ୍ଗରେ ଆଣିଛି।
मामा नुआ बो ही चुकी शीत कर नुआ बो ही देख मोबाइल एबे हमें राउरकेला स्टेशन पहुँची चु बहुत बड़ स्टेशन पेंटिंग सब बढ़िया बढ़िया है डेली केते लोक ट्रेन में जीवास कर फ्रंट सीट रे ताको लेज चिप्स गोटे देले गोटे पैकेट जे से तांको पाखरे जाई कि बसी जाई छी आ ट्रेन विंडो रु जो दहु छी पवन ता चुट्टी उडु छी ताको बहुत मजा लागु छी नाचु छी ट्रेन ले जबा भी हैरान करी नै एमिति खेली खेली के आसी कि झारसुडा पहुंचेला उले बाबा की करो कुमार का नॉइस बार बार देखो कल जाए हां नाना से नाना से नाना नाना होगी कर दे ठीक है होगी कर दे बस उससे सीधा होगी कर दे ना और आंटी के होगी करो आंटी करो करो शीघ्र करो अब बाय करो बाय करो बाय जी बुनी ए ट्रेन लो था आंटी पाकर चिप्स खाऊ आइला आइला गाड़ी आइला बाय करो बाय करो सपड़े हाथ पढ़ेबुन मामा हाथ पढ़ेबुन कहनी किए अवस्था सीरियस फाइनाली आम झारसुड़ पहुँची गलु ऑटो भी ठीक है सारी जल्दी जल्दी केमी जा रूम पहुँचबू खरा बहुत कहीं गला ऑटो आसला आमर ऑटो इटा झारसुगुड़ा स्टेशन फ्रंट रो गार्डन एबे चालिलु आमे घर को झारसुगुड़ा टाउन टा पूरा सीधा सीधा जमा भी जमती आम बालेश्वर रे एपटे सेपटे अच्छी सब गलिकंदी अच्छी झारसुगुड़ा सेमती बेसी नाई पूरा सीधा रास्ता तापर साइड रू लेफ्ट लेफ्ट तार जहाँ जा लोक मैंने घर आड़े किंतु मार्केट कहले पूरा स्ट्रेट एटा आम एचिगलु गोल छक सीए भी खाली गोल छक रु टर्न करे पुणी रास्ता सीधा एटा झारसुड़ा काली मंदिर कलिकता काली मंदिर को टिके कॉपी कराई मंदिर तैयारी कराई ये आम बड़े मुंडा छक जस्ट टे आगर राइट टर्न ने आम घर पड़ो आम घर तो नुह रेंटेड घर घर भड़ा निज घर रही लोक ना आम आस पर घरे रोचु ता बाबा जब भी घर भड़ा कथा कि पड़ब देले ता बाबा कहे नेक्स्ट जहाँ घर को जी घर खोजापी तो ताकू जा पचारे कि तुम घर पछी पोछापोछी झाड़ू करवाई आमको दब कि चलो चलो उलो
ପହଞ୍ଚିଗଲେ ଆମେ ଘର କାଇଁ ଆଉ ବେଗ ଅଛି ମାମା ଏଇଟା କାହା ଘର ଲୋ ମମି ଘର ମମି କାହିଁ ଡାକ ଜାଣି ମମି କି ଏ ଆମର ଜସ୍ମିନ ମତେ ଆସତେ ନାହିଁ ନମସ୍କାର ଜୋରସେ ମାମା ଇଏ କିଏ ଲୋ କାଇଁ ପିଟୁଛୁ କାଇଁ ପିଟୁଛୁ ସିଏ କିଏ ସିଏ କିଏ କିଏ ସିଏ ନମସ୍କାର କର ଶୁକୁଆ ଆଣିନେ ଶୁକୁଆ ନେଇକି ଆସିବା କଥା ନା ସିଡ଼ିରେ ଆସିଲେ ଆମେ ଉପର ଫ୍ଲୋର୍ର ରାଇଟ୍ ସାଇଡ଼୍କୁ ଆମେ ଘର ନେଇଛୁ। ଲେଫ୍ଟ ସାଇଡ଼୍ରେ ଆଉ ଜଣେ ଅଛନ୍ତି। ଘରର ଅବସ୍ଥା ପୁରା ମାନେ ଧୂଳି ପତ୍ର କ'ଣ କ'ଣ ଯେ ପଡ଼ିଛି। ତା ବାବା ଟିକେ ଆଗ ଆଗ ଟିକେ ଝାଡ଼ୁ କରିଦେଉଛନ୍ତି। ଏଇଟା କାହା ଗାଡ଼ି ତୋର ଗାଡ଼ି ନା ନା କେହି ନେବେନି କାହା ବାବୁ ଦେଖେ ତୋ ବାବୁର ମୁହଁ ଟିକେ ଦେଖେ ଲୋ ଦେଖା ଭଲକି ଦେଖା ବସା ତୋ ଉପରେ ବସା। ଓହୋ ହ୍ୟାଣ୍ଡିକ୍ୟାପ୍ଟ ବାବୁଟାରେ ଆଖି ନାହିଁ। ଫେସ୍ରୁ ଦେଖିପାରୁଥିବେ ମାନେ ଅବସ୍ଥା କେମିତି ଟ୍ରେନ୍ରେ ଟ୍ରାଭେଲ୍ କରିକି। ମ୍ୟାଡ଼ାମ୍ଙ୍କୁ ଆଗେ ଖୋଇଦେଉଛି। ଆସିଲା ବେଳକୁ ନା ଟାଙ୍କିରେ ପାଣି ଅଛି ନା କରେଣ୍ଟ ଅଛି। ରୋଷେଇ ବି କରିହେଉନି ଗାଧେଇ ମାନେ ଟିକେ ଫ୍ରେଶ୍ ବି ହେଇହେଉନି। ମୋର ବିରକ୍ତି ଲାଗିଲାଣି। ଆଉ ଘରର ଅବସ୍ଥା ଦେଖିବେ। ମୁଁ ନଥିଲି ଏକାଟିଆ ଥିଲେ ମୋ କିଚେନ୍ର ଅବସ୍ଥା ଏମିତି। ତାକୁ ସବୁ ବାଗେଇବାକୁ ପଡ଼ିବ। ପୁରା ସିରିୟସ୍ କରିକି ରଖିଛନ୍ତି। ଆଉ ଘର ତ ଯାହା ଅବସ୍ଥା ହେଇଛି ଆଉ ତାକୁ ଟିକେ ଖୋଇଦେଲେ କହିବି ଖାଇବା ନେଇ ଆସିବେ। ଆଉ କ'ଣ କରିବ କେତେବେଳେ କରେଣ୍ଟ ଆସିବ କ'ଣ କରିବ କେତେ ଟାଇମ୍ ୱେଟ୍ କରିବ। ଖାଇବାଟା ବି ମେନ୍ ନୁହେଁ ଫ୍ରେଶ୍ ହେବାଟା ମେନ୍। ଏତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ଏତେ ଧୂଳି ଚୁଟିଟା ତ ମାନେ ଏତେ ମଳିଛେ। ଗୁନୁର ଅବସ୍ଥା ବି ସିରିୟସ୍। ସେ ବି ଗାଧେଇ ପାରିବନି। ଏତେ ଥକା ହେଇଥିଲା ଯେ ଖାଇଦେଇକି କେମିତି ଟିକେ ଶୋଇପଡ଼ିବା। ସମସ୍ତେ ଶୋଇପଡ଼ିଥିଲେ ଏବେ ଉଠୁଛେ। ସନ୍ଧ୍ୟା ପାଖାପାଖି ହେଇଗଲାଣି। ଘର ଟିକେ ଝାଡ଼ୁ କରିକି ସନ୍ଧ୍ୟା ଦେବି। ଆଜି ଗୁରୁବାର ଝିଅ ତା କଣ୍ଢେଇରେ ମସ୍ତ କେତେ ଦିନରୁ ଦେଖିନଥିଲା। ଆଉ ତା ବାବା ତ ଘର କାମରେ ପୁରା ଏତେ ବିଜି ହେଇଯାଇଥିଲେ ଯେ ତାଙ୍କ ଦେହ ହାତ ଆଉ ଚାଲୁନି। ଏତେ କଥା ହେଇଯାଇଛି। ବହୁତ ଭିଡ଼ କରି ଭାବିଥିଲି ଆସିଲା ପରେ କିନ୍ତୁ ଆଉ ଏତେ ଟାୟାର୍ଡ ଲାଗିଲା ଯେ କିଛି କରିପାରିଲିନି। ଶୋଇ ଖାଇକି ଦୁଇଟା କେମିତି ଶୋଇଯାଇଥିଲୁ। ପାଣି ବହୁତ ଲେଟ୍ରେ ଆସିଲା ସେଥିପାଇଁ ଭିଡ଼ିଓ ଟିକେ ଏଇଠି ସାରୁଛି। ବହୁତ ଦୁଃଖରେ ଆଉ କିଛି କହିପାରିଲିନି। ଏଇଟା ମୋ ବ୍ୟାକ୍ଗ୍ରାଉଣ୍ଡରେ ମୋ ଲଙ୍କା ଗଛ କେମିତି ଲଙ୍କା ଫୁଟି ଯେଉଁଟା ବହୁତ ରାଗ ଘରେ ବି ଅଛି ଏଠି ବି ଆମେ ଦୁଇଟା ଲଗେଇଛୁ। ଆଉ ପରେ କେତେବେଳେ ସୁବିଧା ହେଲେ ମୁଁ ମୋର ଝାରସୁଡ଼ା ଘର ଦେଖେଇବି ଆପଣମାନଙ୍କୁ ହୋମ୍ ଟୁର୍ କରିବି। ଆଉ ରଖୁଛି।